ଆଜି ଆମେ ଏଇ ଢେଙ୍କାନାଳ ଭାଲିଆବଳ କାଟଣୀ ଅଞ୍ଚଳରେ ମାନେ ଆମର କ୍ୟାମ୍ପ ସଦାବେଶନ ହେଉଛି। ଆଉ ଏଠି ବହୁତ ପ୍ରକାରର ପେସେଣ୍ଟ ଆସୁଛନ୍ତି, ଆଉ ସେ ବହୁତ ଖୁସି ଅଛନ୍ତି, ଆଉ ତାଙ୍କର ଟ୍ରିଟମେଣ୍ଟ ଆମେ ଭଲ ଭାବରେ କରୁଛୁ, ଦେଖୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ, ଆଉ ମେନି ମେନି ଥ୍ୟାଙ୍କ୍ସ ଟୁ ଆମ ଭାରତୀୟ ଜନତା ପାର୍ଟି ସଦସ୍ୟ। ଆଜି ବିକାଶ ଫାଉଣ୍ଡେସନ ତରଫରୁ ଆମର ଭାଲିଆବଲ କାଟେଣୀ ଗ୍ରାମ ପଞ୍ଚାୟତ ସଦର ବ୍ଲକ ଢେଙ୍କାନାଳରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ଡକ୍ଟରମାନେ ଅଛନ୍ତି, ଆଖପାଖ ଅଞ୍ଚଳର ସମସ୍ତ ରୋଗୀମାନଙ୍କୁ ସୂଚନା ଆଗରୁ ଦିଆଯାଇଥିଲା, ସମସ୍ତେ ଆସିଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ସମସ୍ତେ ସହଯୋଗ କରୁଛନ୍ତି ଜନସାଧାରଣ, ଏବଂ ଏହି କର୍ମଶାଳା ଯେଉଁ ଆୟୋଜନ ହେଉଛି ସ୍ୱାସ୍ଥ୍ୟ ଶିବିର, ଏହାର ସୁବିଧା ନେବା ପାଇଁ ବହୁତ ଲୋକ ଏଠି ଆଖପାଖ ଅଞ୍ଚଳରୁ ଆସିଛନ୍ତି। ଏହି ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଭଲ କାମ କରୁଛି, ତେଣୁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଜାରି ରହିଲେ ଆମ ଗ୍ରାମାଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ଉପରେ ଉପକୃତ ହେବେ, ଏହା କହି ମୁଁ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହେଉ, ବହୁତ ଦିନ ପରେ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଗୋଟେ ଏହି ଶିବିର ଖୋଲାଯାଇଛି, ଯାହାଫଳରେ କି ଲୋକମାନଙ୍କର ବହୁତ ସୁବିଧା ହେଉଛି। ଆଉ ଔଷଧ ଫୌଷଧ ଡକ୍ଟର ବି ଅଛନ୍ତି, ଚେକ୍ କରୁଛନ୍ତି, ଔଷଧ ବି ଦେଉଛନ୍ତି, ଆଉ ଲୋକମାନଙ୍କୁ ବହୁତ ସୁବିଧା ହେଉଛି। ଧନ୍ୟବାଦ ଦେଉଛି। ମୋ ଅଣ୍ଟା ଦରଜ, ବାଁ ଗୋଡ଼ ଘୋଳି ହେଉଛି, ଏଥି ସକାଶେ ମୁଁ ବହୁତ ଔଷଧପତ୍ର ଖାଉଥିଲି, କିନ୍ତୁ ଟିକିଏ ହାଲକା ହୋଇଯାଏ, ତାପରେ ଯେଉଁ ଅକ୍ଷୟ ହୁଏ। ଆଜି ଜାଣିବା ପାଇଲି ଯେ ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ଏଠି ଭାଲିଆବଲ ଠି ଆରମ୍ଭ ହୋଇଛି, ଆଉ ଦେଖିଲି ଯେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବି ତାଙ୍କୁ ଯେଉଁମାନେ କରିଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ବି ଧନ୍ୟବାଦ। ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଏଇଟା ହୋଇପାରୁଛି, ତାଙ୍କୁ ବି ଧନ୍ୟବାଦ। ଔଷଧପତ୍ର ମୁଁ ସୁବିଧାରେ ନେଇକି ବ୍ୟବହାର କରିବି ବୋଲିକି ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଶୁଣିଲି ଯେ ବିକାଶ ଟ୍ରଷ୍ଟ ତରଫରୁ ଭାଲିଆବଲ କାଟେଣୀ ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ତେଣୁ ମୁଁ ଆସିଥିଲି, ମୋ ଦେହ ଦେଖାଇବାକୁ ଆସିଥିଲି। ମୁଁ ଆଗରୁ ବି ଏ ବିଷୟରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ବିଷୟରେ ବହୁତ କିଛି ମୁଁ ଶୁଣିଛି, ଆମ ଗାଁ ପାଖ ଧୀରପାଟଣ ପଞ୍ଚାୟତରେ ବି ଗୋଟେ ଥର ହୋଇଥିଲା। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଯାହା ହେଉ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସେ ସ୍ୱାସ୍ଥ୍ୟ ଶିବିରକୁ ପୁରା ପଞ୍ଚାୟତ ସ୍ତରରେ ଆଣିକି ଠିଆ କରାଇଛନ୍ତି ସ୍ୱାସ୍ଥ୍ୟ ସେବା। ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବି ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ, ଯେହେତୁ ସ୍ୱାସ୍ଥ୍ୟ ସେବାର ଆଜିକା ଦିନରେ ସ୍ୱାସ୍ଥ୍ୟ ସେବା ପଞ୍ଚାୟତ ସ୍ତରକୁ ଆସିଲାଣି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ମୁଁ ଆସିଛି ମୋର ଦେହ ଦେଖାଇବାକୁ, ମୁଁ ମେଡ଼ିସିନ ବି ନେଇଛି, ମେଡ଼ିସିନ ନେଇକି ମୁଁ ଯିବି, ଏବଂ ସମସ୍ତଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଏ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ସମସ୍ତଙ୍କୁ ଦେବି, ଯେ ପୁନର୍ବାର ଆଉ କେତେବେଳେ କେଉଁଠି କେମିତି ହେଲେ ଆଉ ଆହୁରି ଅଧିକା ପଞ୍ଚାୟତ ଏମିତି ହଉ ଏଇ ସ୍ୱାସ୍ଥ୍ୟ ଶିବିର, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ। ମୁଁ ଭାଲିଆବଲ ପଞ୍ଚାୟତକୁ ଆସିଛି ମେଡ଼ିସିନ ନେବା ପାଇଁ, ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆଉ ମୋଦି ସରକାର ପଠାଇଛନ୍ତି ସେ ମେଡ଼ିସିନ ନେବା ପାଇଁ ମୁଁ ଆସିଛି। ଆଣ୍ଠୁ ଗଣ୍ଠି ବିନ୍ଧୁଛି, ଭୋକ ହେଉନି, ମୁଣ୍ଡ ବୁଲାଉଛି, ଆଉ ସେପାଇଁ ଆସିଛି ମୁଁ ମେଡ଼ିସିନ ନେଇକି ଯିବାକୁ। ହଁ, ଡକ୍ଟର ଦେଖେଇଲି, ଡକ୍ଟର ଔଷଧ ଦେଲେ ନେଇ ଯାଉଛି, ଆସି ମେଡ଼ିସିନ ନେଇ କିନ୍ତୁ ଖୁସିରେ ଘରକୁ ଯାଉଛୁ। କିନ୍ତୁ ନରେନ୍ଦ୍ର ମୋଦିକି ଧନ୍ୟବାଦ।